ନମସ୍କାର ବନ୍ଧୁଗଣ। ପିଣ୍ଟୁ ପ୍ରଧାନ ନାମକ ଯୁବକ ବ୍ରହ୍ମପୁରରେ ଅଜାତିରେ ପ୍ରେମ ବିବାହ କରିଥିବାରୁ ଉଭୟ ପକ୍ଷର ପରିବାର ତାଙ୍କୁ ବାସନ୍ଦ କରିଥିଲେ। ସମୟକ୍ରମେ ତାଙ୍କର 8 ବର୍ଷର ଛୁଆଟେ ଅଛି। କିନ୍ତୁ ଦୈବ କୋପରୁ ତାଙ୍କ ସ୍ତ୍ରୀଙ୍କର ଟିବି ଟ୍ରିଟମେଣ୍ଟ, ହାର୍ଟ ଫେଲୁଅର, କିଡନୀ ଫେଲୁଅରରେ ଏହି ମାର୍ଚ୍ଚ ମାସରେ ଦେହାନ୍ତ ହୋଇଛି। ଏହା ପରେ ପରେ ପିଣ୍ଟୁ ମଧ୍ୟ ଟିବି ଏବଂ କିଡନୀ ରୋଗରେ ଆକ୍ରାନ୍ତ। ଡାୟାଲିସିସ୍ ପାଇଁ ଟଙ୍କା ନଥିବାରୁ ବାସହୀନ ହୋଇ ପୁଅକୁ ଧରି ଆଶ୍ରୟ ଘରେ ରହିଛନ୍ତି। ଏଥିପାଇଁ ବନମାଳୀ ଧୋପାଳ ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ଆର୍ଥିକ ସହାୟତା 5,000 ଟଙ୍କା ସହିତ ଶୁଖିଲା ଖାଦ୍ୟ, ଜିନିଷପତ୍ର, ଲୁଗାପଟା ସହାୟତା ପ୍ରଦାନ କରାଯାଇଛି। ଆସନ୍ତୁ ଜାତି ପ୍ରଥା ବିରୋଧରେ ଲଢ଼ିବା ଏବଂ ସମସ୍ତଙ୍କୁ ବଞ୍ଚିବାର ସମାନ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବା। ନମସ୍କାର।